ନମସ୍କାର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମାଜ ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବନେଇବା ଗରମା ଗରମ ଅଣ୍ଡା ଚପ୍। ଶୀତ ଦିନରେ ଘରେ ବନେଇ ଅଣ୍ଡା ଚପ୍ର ମଜା ନିଅନ୍ତୁ। ଅଣ୍ଡା ଚପ୍କୁ ଆପଣ ଟମାଟୋ ସସ୍ ବା ଚିଲି ସସ୍ ସହିତ ଖାଇପାରିବେ। ତ ଚାଲନ୍ତୁ, ଡେରି ନ କରି ବନେଇବା ଅଣ୍ଡା ଚପ୍। ପ୍ରଥମେ ଅଣ୍ଡା ଓ ଆଳୁକୁ ସିଝାଇ ନେବା। ଆଳୁରେ ସ୍ୱାଦ ଅନୁସାରେ ଲୁଣ ଦେଇ ଚକଟି ନେବା। ସିଝା ଅଣ୍ଡାକୁ ଦୁଇ ଫାଳ କରି କାଟି ନେବା। କଡ଼େଇରେ ତେଲ ଗରମ କରି ଗୋଟା ଜିରା ଓ ପିଆଜ ପକାଇ ଭାଜିବା। ପିଆଜ ଭାଜିଗଲା ପରେ ସେଥିରେ ସିଝା ଆଳୁ ପକାଇ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଓ ଧନିଆ ଗୁଣ୍ଡ, ଧନିଆ ପତ୍ର ପକାଇ ଗୋଳେଇ ନେବା। ଏବେ ଷ୍ଟଫିଂ ପ୍ରସ୍ତୁତ ହୋଇଗଲା। ତାପରେ ଅଳ୍ପ ବେସନ ନେଇ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଗୋଳେଇ ନେବା। ଏବେ ଅଣ୍ଡା ନେଇ ଏଭଳି ଭାବରେ ମସଲା ପୁରାଇବା। ତାପରେ ଅଣ୍ଡାକୁ ବେସନରେ ଗୋଳେଇ ଗରମ ତେଲରେ ଫ୍ରାଏ କରିବା। ଅଣ୍ଡା ଟିକେ ଫ୍ରାଏ ହୋଇ ଆସିଲେ ତାକୁ ଓଲଟାଇ ଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଗରମା ଗରମ ଅଣ୍ଡା ଚପ୍। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ଜୟ ଜଗନ୍ନାଥ।